ରଙ୍ଗକୁ ନେଇ ସବୁଠି ଆନନ୍ଦ ଉତ୍ସାହ ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବକୁ ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ ହୋଲିରେ ରଙ୍ଗୀନ ପୁରା ଓଡ଼ିଶା ଗାଁଠୁ ସହର ସବୁଠି ଉଡ଼ିଛି ରଙ୍ଗ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ବିଦେଶୀ କିନ୍ନର ଭିନ୍ନକ୍ଷମ ସମସ୍ତେ ଖେଳିଛନ୍ତି ହୋଲି ଖୁସି ଏବଂ ପ୍ରୀତିର ପର୍ବକୁ ମନ ଖୋଲି ସମସ୍ତେ କରିଛନ୍ତି ଉପଭୋଗ ଦୂର ହୋଇଯାଇଛି ମାନ ଅଭିମାନ ଅଧିକ ମଜବୁତ ହୋଇଛି ସମ୍ପର୍କ ମାଟିରେ ରଙ୍ଗ ପବନରେ ରଙ୍ଗ ଆକାଶରେ ବି ଲାଗିଛି ରଙ୍ଗ ଦେହରେ ଲାଗିଛି ରଙ୍ଗ ଭିଜିଛି ମନ ଆଉ ପ୍ରାଣ ହୋଲିରେ ରଙ୍ଗୀନ ହୋଇଛି ପୁରା ସହର ସବୁଠି ସେଲିବ୍ରେସନ୍ ରଙ୍ଗ ଖେଳ ସାଙ୍ଗକୁ ଜମିଛି ନାଚ ଗୀତ ଖିଆ ପିଆର ଆସର ପିଲାଠୁ ବୁଢ଼ା ସମସ୍ତେ ଖେଳିଛନ୍ତି ରଙ୍ଗ ହୋଲିରେ ଜଣାଇଛନ୍ତି ଶୁଭେଚ୍ଛା ଭୁବନେଶ୍ୱର ପତଞ୍ଜଳି ଯୋଗ ସମିତି ପକ୍ଷରୁ ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ ପରସ୍ପରକୁ ରଙ୍ଗ ବୋଳିବା ସହ ଫୁଲରେ ହୋଲି ଖେଳିଥିଲେ ସମସ୍ତେ ଉତ୍ସବରେ ଯୋଗ ଦେଇଥିଲେ ବିଏସ୍ଏଫ୍ ଆଇଜି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାମମନ୍ଦିର ପରିସରରେ ରଙ୍ଗ ଖେଳ ସହ ଭଙ୍ଗା ଯାଇଥିଲା ଦହିହାଣ୍ଡି ମନ ରଙ୍ଗୀନ ପରିବେଶ ବି ରଙ୍ଗୀନ ପର୍ଯ୍ୟଟନ ସହର ପୁରୀରେ ରଙ୍ଗରେ ଡୁବିଥିଲେ ବିଦେଶୀ ପର୍ଯ୍ୟଟକ ସେହିପରି ଉତ୍କଳ ବାଳାଶ୍ରମ ଓ ନୀଳାଚଳ ସେବାଶ୍ରମର ଛୋଟ ଛୋଟ ପିଲାଙ୍କ ସହ ହୋଲିର ଖୁସି ମନାଇଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ନାଚ ଗୀତରେ ମଜିଛନ୍ତି ବର୍ଷ ତମାମ ଆଇନ ଶୃଙ୍ଖଳା ଚିନ୍ତା ଡ୍ୟୁଟି ଆଉ ଡ୍ୟୁଟି କିନ୍ତୁ ହୋଲିରେ ଟିକେ ସେଥିପାଇଁ ତ ରଙ୍ଗ ଖେଳରେ ଆଦୌ ରାଜି ନଥିଲେ ପୋଲିସ ଡିଜି ଆର୍ପି ଶର୍ମା ଭୁବନେଶ୍ୱର ବାସଭବନରେ ସହଯୋଗୀଙ୍କ ଗହଣରେ ହୋଲିର ଭରପୁର ମଜା ଉଠାଇଛନ୍ତି ଡିଜି ଅଗ୍ନିଶମ ଡିଜି ବିକେ ଶର୍ମା ବି ସାମିଲ ହୋଇଥିଲେ ଏହି ରଙ୍ଗ ଖେଳରେ ସେମାନେ ଟିକିଏ ଭିନ୍ନ ସେଥିପାଇଁ ହୋଲି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭୁବନେଶ୍ୱର ପଳାସପଲ୍ଲୀ ମୁକବଧିର ଅନୁଷ୍ଠାନରେ ଧୁମ୍ଧାମ୍ରେ ପାଳିତ ହୋଇଛି ହୋଲି ଉତ୍ସବ ଦିବ୍ୟାଙ୍ଗ ପିଲାଙ୍କ ମଧ୍ୟରେ ହସ ଫୁଟାଇବା ପାଇଁ ରଙ୍ଗ ଖେଳି ଖୁସି ମନାଇଥିଲେ କିନ୍ନର ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ରାଉରକେଲାରୁ ଅବନିରଞ୍ଜନ ମହାପାତ୍ର ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ଶୁଭକାନ୍ତ ପଢ଼ିହାରୀ ନ୍ୟୁଜ୍ 18 ଓଡ଼ିଆ